ମୋ ନାଁ ବିଶାଲ କୁମାର ମହାନ୍ତି ଶ୍ରେଣୀ ତୃତୀୟ ମୋ ପ୍ରକଳ୍ପର ନାମ ହେଲା ସୁଷମ ଖାଦ୍ୟ ଏଇଠି ଅଛି ମକା ଭାତ ରୁଟି କ୍ଷୀର ସୋରିଷ ଛେନା ଘିଅ ଡାଲି ଦହି ପିଜୁଳି ଓ କଞ୍ଚା ଲଙ୍କା ଶାଗ ଅଣ୍ଡା ଇତ୍ୟାଦି ଆମ ଶରୀରରେ ରକ୍ତର ରକ୍ତ ଗଠନ ଓ ହାଡ଼ ମଜବୁତ ରହେ ବିଜ୍ଞାନ ମେଳାରେ ମୁଁ ଶିଖିଲି ଯେ ଆମେ ସବୁ ଏହିସବୁ ଖାଦ୍ୟ ଖାଇଲେ ଆମ ଶରୀର ଶକ୍ତି ଶକ୍ତି ଆମ ଶରୀର ଶକ୍ତିରେ ରହିବା ଓ ଏହିସବୁ ଖାଦ୍ୟ ଖାଇଲେ ଆମେ ସବୁବେଳେ ସବଳ ରହିବା ମୋ ନାଁ ବିଶାଲ କୁମାର ମହାନ୍ତି ଶ୍ରେଣୀ ତୃତୀୟ ମୋ ପ୍ରକଳ୍ପର ନାମ ହେଲା ସୁଷମ ଖାଦ୍ୟ ଏଇଠି ଅଛି ମକା ଭାତ ରୁଟି କ୍ଷୀର ସୋରିଷ ଛେନା ଘିଅ ଡାଲି ଦହି ପିଜୁଳି ଓ କଞ୍ଚା ଲଙ୍କା ଶାଗ ଅଣ୍ଡା ଇତ୍ୟାଦି ଆମ ଶରୀରରେ ରକ୍ତର ରକ୍ତ ଗଠନ ଓ ହାଡ଼ ମଜବୁତ ରହେ ବିଜ୍ଞାନ ମେଳାରେ ମୁଁ ଶିଖିଲି ଯେ ଆମେ ସବୁ ଏହିସବୁ ଖାଦ୍ୟ ଖାଇଲେ ଆମ ଶରୀର ଶକ୍ତି ଶକ୍ତି ଆମ ଶରୀର ଶକ୍ତିରେ ରହିବା ଓ ଏହିସବୁ ଖାଦ୍ୟ ଖାଇଲେ ଆମେ ସବୁବେଳେ ସବଳ ରହିବା।